ଭିତରୁ ଗାଡ଼ି ଜାନି ଆସୁନ ଦେଖନ୍ତୁ ସାଙ୍ଗମାନେ ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଆସି ପହଞ୍ଚିଗଲୁ। ବୁଦ୍ଧିନାଥ ପରିଡ଼ା ମୋର କୃଷ୍ଣ ପ୍ରସାଦ ମାଇ ବେଷ୍ଟ ଫ୍ରେଣ୍ଡ। ମୁଁ ଆଜି ବହୁତ ଖୁସି ଅଛି। ସମୁଦ୍ରକୁ ବି ଆଣେ ଆଉ ଯିବା ଦେଖନ୍ତୁ ସାଙ୍ଗମାନେ ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ବାହାରିଲୁ। ସୂର୍ଯ୍ୟକୁ କେମିତି ଉଠନ୍ତୁ ପ୍ରଧାନ ତୁମେ କ୍ୟାମେରାଟା ଧର। ଦେଖନ୍ତୁ ଓଡ଼ିଶାର ଏକ ପ୍ରାଚୀନ ଜାଗା ଯାହାର ନାଁ ଚନ୍ଦ୍ରଭାଗା, ଯେଉଁଠାରେ ଆମର ସୂର୍ଯ୍ୟ ମନ୍ଦିର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ସୂର୍ଯ୍ୟ ମନ୍ଦିର ଠାରୁ ମାତ୍ର 2 କିଲୋମିଟର ଦୂରରେ ଚନ୍ଦ୍ରଭାଗା ଅବସ୍ଥିତ। ଚନ୍ଦ୍ରଭାଗାର ମନଲୋଭକର ଦୃଶ୍ୟ ଯାହାକି ସୂର୍ଯ୍ୟୋଦୟ, ସକାଳ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ। ବର୍ତ୍ତମାନ ସୂର୍ଯ୍ୟୋଦୟ ଆରମ୍ଭ ହେଉଛି। ସୂର୍ଯ୍ୟ ତାଙ୍କର ମା କୋଳରୁ ବର୍ତ୍ତମାନ ଧରାପୃଷ୍ଠକୁ ବାହାରି ଆସିଛନ୍ତି। ଦେଖନ୍ତୁ ଇଏ ହେଉଛି ଚନ୍ଦ୍ରଭାଗାର ଦୃଶ୍ୟ। ବୁଦ୍ଧିନାଥ ପରିଡ଼ା ଯିଏକି ସୁଦୂର ବାଙ୍ଗାଲୋରରୁ ଆସି ପ୍ରଥମେ ଚନ୍ଦ୍ରଭାଗା ଆସିଛନ୍ତି ଏବଂ ୟା ପରେ ପରେ ଜଗନ୍ନାଥ ଦର୍ଶନରେ ଯିବେ। ମନ ବହୁତ ଖୁସି ଲାଗୁଛି ସକାଳୁ ଏପରି ପବିତ୍ର ଜାଗାରେ ପହଞ୍ଚି ଆଜି ଆମେ ସକାଳର ସୂର୍ଯ୍ୟୋଦୟକୁ ଉପଭୋଗ କରୁଛୁ। ଆପଣମାନଙ୍କ ପାଇଁ ଏହି ଛୋଟିଆ ପ୍ରୟାସ। ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ଯାହା ଆପଣ ଦେବା କଥା କମେଣ୍ଟ ସବୁ ଦେବେ ଆଉ ଏ ପିଲାଟିକି ଆଗେଇ ନେବାରେ ସାହାଯ୍ୟ କରିବେ। ସମୁଦ୍ର ବେଳାଭୂମି ଆହା କି ସୁନ୍ଦର। ଯଦି କିଣିଦେବୁ ଗୋଟେ କ'ଣ ତୋର ପଇସା ହବ? ଜୋତାଟା ସିନା ଥୋଇ ଦେଇକି ଯାଇଥାନ୍ତୁ, ପାଣି ଭିତରେ ଟିକେ ରହିଥିଲେ ନା ଫଟୋ ଭିଡ଼ିଓଟା ବଢ଼ିଆକିରି ବାଗେଇକିରି କରାଯାଇଥାନ୍ତା। ସେଇଠି ଗାଡ଼ି ପାଖରେ ଜୋତା ଧରିକି ଯିବାକୁ କହିଲି। ବେଳାଭୂମି ଇଏ ହେଉଛନ୍ତି ସୂର୍ଯ୍ୟୋଦୟ। ଆହା ଲାଗୁଛି
ଠିଆ ହଉନୁ ଗୋଟେ ଦିଟା ଫଟୋ ମାରିଦେବା। हेलमेट भीतर होता मुंडे के पिंधु मत यार ना तू एपट साइड ठिया एपट हाँ साइड ठिया पानी भीतर ठिया हो ना तू सियाड़े कहीं नू इयाड़े नू सकाल सकाल उदा गले दिन जाक गाड़ी फाटिवर जो फोटो आज सारे उठे घरे गले देखू कहू कौन करदेच पता शुणे एपटे देखे एपटे देखे पैसा उठीगला हेलमेट सीना पछपटू रख से अलग कथा आम थोड़ी पा आसिक उदा कर फटो मोर उठा वीडियो फटो के उठा जानते ये हाथ मारू फटो उठू सारा देखो वीडियो चलते फटो उठू
ଏପଟଟା ଟିକେ ମେଲା କର, ଭଲ ଲାଗୁଛି। କେମିତି ବଢ଼ିଆ ଜାଗା ଅଛି, ଏତେ ଭଲ ଜାଗା ଯେ ଆପଣ ଏ ଭିଡ଼ିଓ ଦେଖିଲେ ନିଶ୍ଚିତ ଆସିବେ ଚନ୍ଦ୍ରଭାଗା। ଆମେ ନେକ୍ସଟ ଯିବୁ କୋଣାର୍କ। ମାଇ ବେଷ୍ଟ ଫ୍ରେଣ୍ଡ ବିଷ୍ଣୁ ପ୍ରସାଦ। पता ना ना नार दीजिए देखु सांग मैंने माई चैनल बुद्धिनाथ परिड़ा यूट्यूब चैनल को लाइक सब्सक्राइब प्लीज। चंद्रभागा ओडिशार फेमस जगह। बेंगलोर आसी बहुत इच्छा थिला चंद्रभागा देखापी। माई बेस्ट फ्रेंड विष्णु प्रसाद सी मत बहुत मो इच्छाटा को बहुत पूर्ण कर बहुत खुशी अच्छी। देखु चिलिकार माछ के धरा देखो सांग मैंने ये हूँ कौन देखु देखो मैंने बहुत लोग आसी विदेश आसी ये हूँ माछ धरती लोक मैंने जाल कि भाया कहुए बेस्ट फ्रेंड सन जे कि ऊपर को उठे जाऊँगी ना देखो माता बर्तन गला जापर प्लीज सांग मैंने यूट्यूब चैनल ये समुद्र भितर को जीव अनेक हाथी भितर अच्छी बहुत एंजय करी आशा रखुच्छी आपण मैंने भी एंजय करेंगे। माय बेस्ट फ्रेंड विष्णु प्रसाद बहुत भल सांग अति प्रिय प्रधान गुरु ଅଧିକ ହେଇଗଲା ନା। ପାଖେଇ ଯା।